ଚାଲନ୍ତୁ, ଆଜି ଆମେ ଦହିବରା ବନେଇବା। ଦହିବରା ପାଇଁ ମୁଁ ଏଠି ବିରିକୁ 4-5 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଏବେ ବିରିକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ସୁଜି, ସ୍ୱାଦ ଅନୁସାରେ ଲୁଣ, ଭୃସଙ୍ଗ ପତ୍ର, ଜିରା ଓ ଅଦାକୁ ଦେଇ ତାକୁ ଭଲ ଭାବେ ମିକ୍ସ କରିନେଲି। ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେଲି। କଡ଼େଇରେ ତେଲ ଗରମ କରି ବରାକୁ ଗୋଟି ଗୋଟି ତେଲରେ ପକେଇଦେଲି। ଏବେ ତାକୁ ଏପଟ ସେପଟ କରି ତେଲରୁ ଛାଣି ନେଲି। ଏବେ ରଖିଥିବା ଗରମ ପାଣିରେ ପକେଇଦେଲି। ବାକି ସବୁ ବରାକୁ ସେମ୍ ପ୍ରୋସେସ୍ରେ ଛାଣି ନେଲି। ଏବେ ଦହିରେ ସ୍ୱାଦ ଅନୁସାରେ ଚିନି, ଲୁଣ ଏବଂ ଲଙ୍କାଗୁଣ୍ଡକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଛାଣିକି ରଖିଥିବା ବରାକୁ ଦହିରେ ଦେଇଦେଲି। ଏବେ ଛୁଙ୍କ ପାଇଁ ମୁଁ କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏବଂ ଜିରାକୁ ଦେଇ ଛୁଙ୍କ ଦେଇଦେଲି। ଏବେ ଦହିବରାକୁ ଭଲ ଭାବରେ ମିଶାଇ ନେଲି। ଏବେ ଦହିବରା ରେଡ଼ି ହେଇଗଲା। ଏବେ ମୁଁ ପ୍ଲେଟ୍ରେ ବାଢ଼ି ନେବି।